ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ କରି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ସ୍ୱାମୀ ଅନୁଭବଙ୍କଠାରୁ ଭରଣପୋଷଣ ଦାବି କରି କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ମାମଲା ରୁଜୁ କରିଛନ୍ତି। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ସାଂସଦ ଅନୁଭବ ମହାନ୍ତି, ତାଙ୍କ ପାଖକୁ କୌଣସି ନୋଟିସ୍ ପହଞ୍ଚିନି ବୋଲି କହିଛନ୍ତି। ପରସ୍ପରକୁ କଥା ଦେଇଥିଲେ ହାତ ଧରି ଚାଲିବା ପାଇଁ, ମହା ଆଡମ୍ବରରେ ମୋଦି ପିନ୍ଧା ଠାରୁ ମାଳ ପିନ୍ଧା ବି ହୋଇଥିଲା। ଏକାଠି ମିଶି ରିଲ୍ରୁ ରିଅଲ୍ ପ୍ରେମ କଲେ ଆଉ ବାହା ବି ହେଲେ, କିନ୍ତୁ କାହିଁକି ହାତରୁ ହାତ ଫିଟିଗଲା। କଥାକୁ ନେଇ ଚର୍ଚ୍ଚା ହୋଇନଥାନ୍ତା ଯଦି ଘର କଥା ଘରେ ରହିଥାନ୍ତା, କିନ୍ତୁ ଘର କଥା ଗଳିରୁ ବଜାର ଡେଇଁ କଚେରୀ ଛକ ଯାଏଁ ଆସିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁଭବ ମହାନ୍ତିଙ୍କର ମ୍ୟାରେଡ୍ ଲାଇଫ୍ରେ ଆସିଛି ଝଡ଼। ଆଉ ବର୍ଷା ପହଞ୍ଚିଛନ୍ତି କୋର୍ଟରେ, ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପ୍ରୋଟେକ୍ସନ୍ ଅଫ୍ ୱିମେନ୍ ଫ୍ରମ୍ ଡୋମେଷ୍ଟିକ୍ ଭାଇଓଲେନ୍ସ ଆକ୍ଟ 2005 12, 17, 18, 19, 20, 22 ଦଫାରେ ମକଦ୍ଦମା ଦାୟର କରିଛନ୍ତି ବର୍ଷା। ଭରଣ ପୋଷଣ ପାଇଁ ଦାବି ରଖିଛନ୍ତି ଲମ୍ବା ତାଲିକା। ଘର ଭଡ଼ା ବାବଦରେ 20,000 ଟଙ୍କା, ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା, କ୍ଷତିପୂରଣ ବାବଦରେ 13 କୋଟି ଟଙ୍କା, ଚିକିତ୍ସା ଓ ରୋଜଗାର ହରାଇବା ଯୋଗୁଁ 2 କୋଟି ଟଙ୍କା ଦାବି କରିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ବର୍ଷାଙ୍କ ପରିବାର ମିଡିଆରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଚର୍ଚ୍ଚାର ପରିଧି ଭିତରକୁ ଧସେଇ ହୋଇ ପଶି ଆସୁଥିବା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଆସିଛି ଘରୋଇ ହିଂସାର ସାଂଘାତିକ ଅଭିଯୋଗ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଦାୟର ହୋଇସାରିଛି ମାମଲା। ଆସନ୍ତା 7 ତାରିଖରେ ଏସ୍ଡିଜେଏମ୍ କଟକ ଅଦାଲତରେ ହେବ ଏହାର ପ୍ରାରମ୍ଭିକ ଶୁଣାଣି। ହୁଏତ ସେଦିନ ପ୍ରତିପକ୍ଷ ଅନୁଭବଙ୍କୁ ଅଦାଲତ ନୋଟିସ୍ ଜାରି କରିପାରନ୍ତି। ତେଣୁ ଦେଖିବାର କଥା ଏ ଚର୍ଚ୍ଚିତ ମାମଲାର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକାଧିକ ଓଡ଼ିଆ ଫିଲ୍ମରେ ଏକାଠି ଆସିବା ପରେ 2014 ପରସ୍ପରକୁ ବିବାହ କରିଥିଲେ। ସବୁକିଛି ଏପର୍ଯ୍ୟନ୍ତ ଠିକ୍ ଥିଲା ବୋଲି ଜଣାଯାଉଥିଲା। ଏପରିକି 2019 ଅନୁଭବ ମହାନ୍ତି ନିର୍ବାଚନ ଲଢ଼ିବା ବେଳେ ବର୍ଷା ମଧ୍ୟ ପ୍ରଚାର କରିଥିଲେ। ବିବାହ ପରେ ବି ଉଭୟ ଏକାଠି ଫିଲ୍ମ ଅଭିନୟ କରିଛନ୍ତି, ପ୍ରଯୋଜନା ବି କରିଛନ୍ତି। କିନ୍ତୁ ଅନୁଭବ ସାଂସଦ ହେବା ପରେ ବିବାଦରେ ଛନ୍ଦି ହେଉଥିବା ବେଳେ ଏବେ ଆଟାକ୍ ଫ୍ରମ୍ ହୋମ୍ ତାଙ୍କୁ ଅଡ଼ୁଆରେ ପକାଇଛି। ଅବଶ୍ୟ ଅନୁଭବ ଏନେଇ ତୁରନ୍ତ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ତାଙ୍କୁ ଲିଗାଲ୍ ନୋଟିସ୍ ମିଳିନାହିଁ। ମୋ ପାଖକୁ ସେମିତି କୌଣସି ଲିଗାଲ୍ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି ସେ ବିଷୟରେ। ଲେଟ୍ସ ୱେଟ୍। କଥା ଖବରକାଗଜରେ ବାହାରିବା ପରେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଉଡ଼ିଲାଣି। ଏବେ ଅନୁଭବ ସାଂସଦ ହୋଇଥିବାରୁ ଏହା ରାଜନୈତିକ ଦୁନିଆରେ ଓ ଫିଲ୍ମ ଦୁନିଆରେ ହଇଚଇ ସୃଷ୍ଟି କରିଛି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।